ସୁନ୍ଦରୀ ଭାଉଜଙ୍କ ବାହାଘର। ଗରମ ଛୁଟିରେ ଗାଁକୁ ଆସି ପହଞ୍ଚୁ ପହଞ୍ଚୁ ରାଧୁଆ ଆସି ଡାକିଲା, ବେହେରା, ଆଜ୍ଞାଙ୍କ ଘରେ କିଏ ଅଛି କି? ଆଜି ଦିନ 4ଟାରେ ଗାଁ ଦେବୀ କୋଠ ଘରେ କୁଳ ଭାଇ ବସିବେ। ଆସିବାକୁ ଯେମିତି ନ ଭୁଲ। ମୁଁ ନୂଆ ନୂଆ ହିମାଚଳ ପ୍ରଦେଶର ରାଜଧାନୀ ଶିମଳାରେ ଶିକ୍ଷକ ଚାକିରି କରି ଗରମ ଛୁଟିରେ ଘରକୁ ଆସିଛି। ରାଧୁଆ ହେଲା ଆମ ସାହି କମିଟିର ନୂଆ ନୂଆ ହେଇଥିବା ସେକ୍ରେଟାରୀ। କୁଳ ଭାଇ ଅର୍ଥ ଆମ ଗାଁରେ ବସବାସ କରୁଥିବା ଆମ ଜାତି ଭାଇ, ଅର୍ଥାତ୍ 10 ଖଣ୍ଡ ସାହିର 5ଟି ବଂଶର 300 ପରିବାର। ବଡ଼ ଭାଇ ସାଇକେଲ ନେଇ କୁଆଡ଼େ ବାହାରୁଥିଲେ। ମୁଁ ତାଙ୍କ ପାଦ ଛୁଇଁ ପ୍ରଣାମ କଲା ବେଳକୁ ସେ କହିଲେ, ରବି, ତୁ କୁଳ ମିଟିଂକୁ ଯିବୁ? ମୁଁ ଡେରିରେ ଆସିବି। ମୁଁ କିଛି କହିବା ପୂର୍ବରୁ ଭାଇ ଚାଲିଗଲେ। କାରଣ ମୁଁ ସେ ମିଟିଂ ଫିଟିଂକୁ କେବେ ଯାଏ ନାହିଁ, ତାହା ପୁଣି କୁଳ ମିଟିଂ। ସାହିର ଯେତିକି ଦରବୁଢ଼ା, ବେକାରୀ, ଟାଉଟର ସେ ମିଟିଂରେ ଥାଆନ୍ତି। ସେଠି କିଏ କାହାକୁ ଶୁଣନ୍ତି କମ୍, କୁହନ୍ତି ବେଶୀ। ପୁଣି ପାନ, ବିଡ଼ି, ସିଗାରେଟ, ଗୁଡ଼ାଖୁ, ଦେଶୀ ମଦ, ନାଶ ଭଳି ଦୁର୍ଗନ୍ଧଯୁକ୍ତ ମାଦକ ଦ୍ରବ୍ୟକୁ ସମସ୍ତେ ଗାଈ ଭଳି ଚରୁଥାନ୍ତି। କେଉଁ ପୁରୁଣା ମାନ୍ଧାତା ସମୟର କଥାକୁ ମାଡ଼ି ବସି ପରସ୍ପର ଝଗଡ଼ା କରନ୍ତି। ସେ ମିଟିଂରେ ଆମ ଭଳି ପାଠୁଆ ଲୋକ ଯଦି ଆଜିର ଯୁଗକୁ ସୁହାଇଲା ଭଳି କିଛି କହେ, ତେବେ କେବଳ ଅପମାନ ମିଳେ। ତମେ ସବୁ କ'ଣ ଟିକେ ଇଂରାଜୀ ପଢ଼ି ଦେଇଛ ଯେ ବଡ଼ ସାନ ରୀତିନୀତି ସବୁ କ'ଣ ଜାଣିବ? ଯଦି ବୟସ ଲୋକଟିଏ ଭୁଲ କହୁଥାଏ, ତାର କଥାକୁ ଆମେ କାଟିବାକୁ ଚେଷ୍ଟା କଲୁ, ତେବେ କଥା ସରିଲା। ତା ପାଇଁ ଗୋଟେ ହିଁ ଡାଏଲଗ। ବେଶୀ ପାଠ ପଢ଼ିବାର ଏ ପରିଣତି। କାହାକୁ କ'ଣ ଭୁଲି ଯାଆନ୍ତି। ତାପରେ ସେଠୁ ଖସିବାର ବାଟ ଖୋଜିବା ଛଡ଼ା ଆମ ପାଖରେ ଆଉ ଅନ୍ୟ ରାସ୍ତା ନଥାଏ। ହାତ ଗୋଡ଼ ଧୋଉ ଧୋଉ ଭାଉଜଙ୍କୁ ପଚାରିଲି, କ'ଣ ପାଇଁ ମିଟିଂ? ଏବେ ତ ଗାଁରେ କିଏ ମରିନି କି ବାହାଘର ସିଜିନ୍ ମଧ୍ୟ ନାହିଁ। ଭାଉଜ ଉତ୍ତର ଦେଲେ, ସୁନ୍ଦରୀ ଭାଉଜଙ୍କ ବାହାଘର। ସାନ ସାହିର କାଳିଆ ଭାଇଙ୍କର 10 ଦିନ ହେଲା କାଳ ହେଲା। ଏକଥା ଶୁଣି ମୋ ମୁଣ୍ଡଟା ଭାରି ଭାରି ଲାଗିଲା। କଥାଟା ଅଡ଼ୁଆ ଅଡ଼ୁଆ ଲାଗିଲା। ହାତ ଧୁଆଠୁ ଖାଇବା ପର୍ଯ୍ୟନ୍ତ ମୁଁ ସୁନ୍ଦରୀ ଭାଉଜଙ୍କ କଥା ଭାବୁଥିଲି। ପୁତୁରା ଝିଆରୀମାନେ ଦାଦା ଦାଦା କହି ଦେହରେ ଗୁଡ଼େଇ ତୁଡ଼େଇ ହେଲେ। କାହାକୁ ସାଙ୍ଗରେ ଆଣିଥିବା ଡ୍ରେସ୍, ଖେଳଣା, ଚକୋଲେଟ୍ ବାଣ୍ଟୁ ବାଣ୍ଟୁ ମଧ୍ୟ ସୁନ୍ଦରୀ ଭାଉଜ କଥା ଭାବୁଥିଲି। ତେଣୁ ସୁନ୍ଦରୀ ଭାଉଜଙ୍କ ପ୍ରସଙ୍ଗଟା ଭଲରେ ଆପଣମାନଙ୍କୁ ବୁଝେଇ ଦେବା ଦରକାର। ପ୍ରସଙ୍ଗଟା ଏ ପ୍ରକାରର। ମୁଁ ପଞ୍ଚମ ଷଷ୍ଠ ପଢ଼ିବା ସମୟରେ ହଠାତ୍ ମୋ ବୋଉଙ୍କ ସହ ଗାଁ ମାଇପିଙ୍କ କଥା ହେବାର ଶୁଣିଲି ଯେ ଆମ ଘରେ ରହୁଥିବା ବଡ଼ ସାହିର ପଛପଟେ ଥିବା ସାନ ସାହିର ସୁନ୍ଦରୀ ଭାଉଜ ସୁବାସ ଭାଇଙ୍କୁ ଧରି ପଳେଇ ଯାଇଛନ୍ତି। ମୁଁ ବାଳକ ବୟସରେ ଯାହା ବୁଝିଲି ତାହା ହେଲା ସୁବଳ ଭାଇନା ବଡ଼, କିନ୍ତୁ 53 କଳାଯାକୁ ସେ ଗାଁରେ କାଳିଆ ଭାଇନା ନାଁରେ ଜଣାଶୁଣା। କିଛି ବର୍ଷ ପୂର୍ବେ ସେ ବାହା ହେଲେ ସୁମତୀ ଭାଉଜଙ୍କୁ। ସୁମତୀ ଭାଉଜ ତୋଫା ଗୋରୀ। ଆଖପାଖ ସାହିରେ ସବୁ ନୂଆ ବୋହୂମାନଙ୍କ ମଧ୍ୟରେ ଏତେ ସୁନ୍ଦର ଥିଲେ ଯେ ସମସ୍ତଙ୍କ ପାଟିରେ ଆସିଲା ସୁନ୍ଦରୀ ବୋହୂ। ସେଇଠୁ ଆମମାନଙ୍କ ପରି ଅନେକ ଦିଅରଙ୍କ ପାଇଁ ସେ ହେଲେ ସୁନ୍ଦରୀ ଭାଉଜ। ଯଦି କେବେ କାଳିଆ ଭାଇନା ଓ ସୁନ୍ଦରୀ ଭାଉଜ 2 ଜଣ ସାଙ୍ଗରେ ପଦାକୁ ବାହାରନ୍ତି, ସମସ୍ତେ ନାକ ଟେକନ୍ତି। କାରଣ ବେଜୋଡ଼ ଲାଗୁଥିଲା ସେମାନଙ୍କ ଯୋଡ଼ି। କାଉ ବଗର ଯୋଡ଼ି। ସବୁଠୁ ପୀଡ଼ା ହେଉଥିଲା ସୁନ୍ଦରୀ ଭାଉଜଙ୍କ ଅପମାନରେ। ସମସ୍ତେ ବୁଝିବାକୁ ଚେଷ୍ଟା କରୁଥିଲେ, ସୁନ୍ଦରୀ ଭାଉଜଙ୍କ ପରି ସୁନ୍ଦରୀ ଯୌବନତା କାଳିଆ ଭାଇନା ପରି କଳା କୋଇଲାକୁ ବାହା ହେଲେ କେମିତି? କାଳିଆ ଭାଇନାଙ୍କ ସାନ ଭାଇ ହେଲେ ସୁବାସ ଭାଇ। ସୁବାସ ଭାଇ ଦେଖିବାକୁ ସାବନା ଏବଂ କନ୍ଦର୍ପ ପରି ସୁନ୍ଦର। ଯେତେବେଳେ ପାଖ ପଡ଼ିଶା ଦିଅର ଭାଉଜମାନେ ସୁବାସ ଭାଇ ଓ ସୁନ୍ଦରୀ ଭାଉଜଙ୍କୁ ହସଗମାତ କରନ୍ତି, ଦୁଃଖ ସୁଖ ହେବାର ଦେଖୁଥିଲେ, କେହି କେହି ଏମିତି ବି କହୁଥିଲେ, ସେମାନଙ୍କ ଯୋଡ଼ି ହେବାର ହିଁ ଥିଲା। ଯେମିତି ସକାଳୁ ସକାଳୁ ସୁନ୍ଦରୀ ଭାଉଜ ସୁବାସ ଭାଇଙ୍କ ଘର ଛାଡ଼ିବା କଥା ପ୍ରଚାର ହେଲା, ଗାଁ ସାରା ଆରମ୍ଭ ହେଲା ଭୁଟୁଭାଟର ପର୍ବ। ରାଜନୀତି ଆରମ୍ଭ ହେଲା। କିଏ ଜଣେ କହିଲା, ସକାଳୁ ସକାଳୁ ରେଳ ଲାଇନରେ ଧାରେ ଧାରେ 2 ଜଣଙ୍କ ଯିବାର ଦେଖିଛି। ଅଧିକାଂଶ ଭଲ ହେଲା ବୋଲି କହିଲେ। ସୁବାସ ସୁନ୍ଦରୀ ପାଇଁ ହିଁ ଜନ୍ମ ହେଇଛି। ସାଙ୍ଗେ ସାଙ୍ଗେ ସାନ ସାହିବାଲା ଡକାଡକି ହୋଇ
କୋଠା ଘରେ ମିଟିଂ ବସିଲେ। ସାହିର ନାଁ ବଦନାମ କରିଥିବାରୁ ଅପରାଧରେ ସୁନ୍ଦରୀ ଭାଉଜ ଓ ସୁବାସ ଭାଇଙ୍କ ଅପବିତ୍ର ସମ୍ପର୍କ ନେଇ ସାହି ଭିତରେ ପଶିବା ବାରଣ କରାଗଲା। ସାହି ଅଧିକାରୀ ଘୋଷଣା କଲେ, ଯିଏ ସେମାନଙ୍କ ସହ ସମ୍ପର୍କ ରଖିବ ତାକୁ ଏକଘରିଆ କରାଯିବ, ହୁକ୍କା ପାଣି ବନ୍ଦ କରାଯିବ। ଏ କଥାକୁ ସମର୍ଥନ ପାଇଁ କାଳିଆ ଭାଇନାଙ୍କୁ ମଧ୍ୟ ପଚରାଗଲା। କାଳିଆ ଭାଇନା କେବଳ ପଥର ହୋଇ ବସିଥିଲା। ଦୁଇ ଆଖିରୁ ଦୁଇ ଧାର ଲୁହ ଶୁଖି ଯାଇଥିଲା। ସେ କଥା ମୁଁ ମୋ ବାପାଙ୍କ ପାଖରେ ବସି ଲକ୍ଷ୍ୟ କରିଥିଲି। ସମସ୍ତେ କହିଲେ, କାଳିଆ ମାଇପ ଥାଉ ଥାଉ ଲକ୍ଷ୍ମୀ ଛଡ଼ା ହେଲା। ସେ ଯାଏ ତାଙ୍କର ଗୋଟିଏ ଝିଅ ହୋଇଥିଲା, ଯାର ନାଁ ଥିଲା ମାନିନୀ। କିଛି ଦିନ ହେଇଛି ହଠାତ୍ ଆମ ସାହିରେ ପାଟିତୁଣ୍ଡ ଶୁଭିଲା। ଆମ ସାହି ଓ ସାନ ସାହିର କିଛି ଅଧାବୁଢ଼ା ଓ ଭେଣ୍ଡିଆ ଢେଙ୍କା ବାଉଁଶ ଧରି ଠେଲାଫେଲା ଲାଗିଛନ୍ତି। ମୁଁ ସେତେବେଳେ ଏତିକି ବୁଝିଲି ଯେ ସୁନ୍ଦରୀ ଭାଉଜ ସୁବାସ ଭାଇଙ୍କ ସହ ଆମ ସାହିରେ ଥିବା ତାଙ୍କ ସମ୍ପର୍କୀୟ ମାଉସୀ ଘରେ ପହଞ୍ଚିଛନ୍ତି। ସେମାନଙ୍କୁ ନେଇ ଆମ ସାହିରେ ଦୁଇ ପାଟି ହେଲା। ଅଧବୁଢ଼ା ପାଟି କହିଲେ, ଆମେ ତାକୁ ଏ ସାହିରେ ପୁରାଇ ଦେବୁନି, ସାହିର ମାନ ଇଜ୍ଜତ କଥା। ଟୋକା ପାଟି କହିଲେ, ପ୍ରେମ ତ ପ୍ରେମ, ତେଣୁ ତାଙ୍କର ଯେଉଁଠି ହେଲେ ରହିବାର ଅଧିକାର କାନୁନ ଦେଇଛି। କାରଣ ସୁବାସ ଭାଇନା ଆମ ସାହିର ଟୋକାମାନଙ୍କ ଭଳି ଭଲ ଟିମରେ ମୁଖ୍ୟ ଖେଳାଳି ଥିଲେ। ଏ ସମୟରେ ସାନ ସାହିର କିଛି କାଳିଆ ଭାଇନାଙ୍କ ସମର୍ଥକ ଆସି କହିଲେ, ଯେତେବେଳେ ଆମେ ସାହି ଲୋକ ସାହିରୁ ତାଙ୍କୁ ବାହାର କରିଦେଲେ, ସେମିତି ବଡ଼ ସାହିରୁ ମଧ୍ୟ ତଡ଼ା ଖାଇବା ଦରକାର। କାରଣ କାଳିଆ ଭାଇନାଙ୍କ ପୁରା ଗାଁରେ 5 ଖଣ୍ଡ ଚିଙ୍ଗୁଡ଼ି ଖାଇଥିଲା। ତେଣୁ ତାଙ୍କଠୁ ମଦ ପାଣି ପିଉଥିବା ତାଙ୍କୁ ସମର୍ଥନ କଲେ। ଶେଷରେ 40 ଘର ମିଟିଂ ବସିଲା। ଅର୍ଥ ଆମ ଜାତି ଭାଇ ରହୁଥିବା 40 ଗାଁର ମଳିକ ଓ ପ୍ରତ୍ୟେକ ଗାଁର ପ୍ରତ୍ୟେକ ସାହିର ମୁଖିଆମାନେ ବସି ମିଟିଂ କଲେ। ନ୍ୟାୟ ପାଇଁ ମୁଁ ବି ସେ ମିଟିଂରେ ବାବାଙ୍କ ସାଙ୍ଗେ ବସି କିଛି ନ ବୁଝିଲେ ବି ସିନେମା ଭଳି ସମସ୍ତଙ୍କ କଥାବାର୍ତ୍ତା ଦେଖୁଥିଲି ଓ ଶୁଣୁଥିଲି। ଶେଷରେ ନ୍ୟାୟ ଧାର୍ଯ୍ୟ ହେଲା ଯେ କାଳିଆ ନିଜ ମାଇପକୁ ଛାଡ଼ିବ ଓ ସୁବାସ ବାହା ହେବ। ତେବେ ଯାଇ ସେମାନେ ସମାଜରେ ଗାଁ ଭାଇ ସାହି ଭାଇ ହୋଇ ରହିପାରିବେ। କିନ୍ତୁ ଏ କଥାରେ କାଳିଆ ଭାଇନା ରାଜି ହେଲାନି। କହିଲା, ସେ ଦାରି ମାଇକିନା ମୋତେ ଛାଡ଼ି ଯାଇଛି, ମୁଁ ତାକୁ ଛାଡ଼ିବିନି କି ଛାଡ଼ପତ୍ର ଦେବିନି, ବଞ୍ଚି ଥାଉ ଥାଉ ରାଣ୍ଡି କରିଦେବି। ସୁବାସ ଭାଇନା ଓ ସୁନ୍ଦରୀ ଭାଉଜ ଅପାରଧ ପରି ମୁଣ୍ଡ ପୋତି ଠିଆ ହୋଇଥିଲେ ସଭା ଆଗରେ। ଶେଷରେ 80 ଘର ମୁଖିଆମାନଙ୍କୁ ଡକାଗଲା ନ୍ୟାୟ ପାଇଁ। ସେମାନେ ନ୍ୟାୟ ଦେଲେ, ଯଦି ବଡ଼ ସାହି ଲୋକଙ୍କର ଆପତ୍ତି ନାହିଁ, ସୁବାସ ଓ ସୁନ୍ଦରୀ ଏ ସାହିରେ ରହିପାରିବେ। କିନ୍ତୁ ଯେହେତୁ ସେମାନେ ବାହା ହୋଇନାହାନ୍ତି, ତେଣୁ ସାହିର ବିଭିନ୍ନ ମେଳା ଉତ୍ସବ, ମଲାଘର ଓ ବାହାଘର ଭୋଜିଭାତରେ ଯୋଗ ଦେଇ ପାରିବେନି। ତେବେ ପ୍ରଶ୍ନ ଉଠିଲା, ସେମାନେ ବାହା ହେବେ କେତେବେଳେ? ଯେତେବେଳେ କାଳିଆର ମୃତ୍ୟୁ ହେବ ସେତେବେଳେ। ତେବେ କାଳିଆ ବାହା ହେବ କି ନା? କାଳିଆ ଯଦି ଆଇନ ହିସାବରେ ସୁନ୍ଦରୀକୁ ଛାଡ଼ିବ, ତେବେ ସେ ବାହା ହେଇପାରିବ ଓ ସୁନ୍ଦରୀ ମଧ୍ୟ ତା ହିସାବରେ ବାହା ହେଇପାରିବ। ତାହା ସହ 80 ଘର ତରଫରୁ ଏ ପ୍ରକାର ମଧ୍ୟ ଘୋଷଣା କରାଗଲା, ଯଦି କାଳିଆ ଛାଡ଼ପତ୍ର ସର୍ତ୍ତ ନ ମାନେ, ଆମ ଜାତିରୁ କିଏ କାଳିଆକୁ ଝିଅ ଦେବ, ତେବେ ତାକୁ 80 ଘରୁ ବାସନ୍ଦ କରାଯିବ। ଏ ପ୍ରକାରର ନ୍ୟାୟରେ ସମସ୍ତେ ଖୁସି, କେବଳ କାଳିଆ ଭାଇନାଙ୍କୁ ଛାଡ଼ି। କାରଣ ତାଙ୍କୁ ଝିଅ ଦେବା ମନା କରାଗଲା। ସୁନ୍ଦରୀ ଭାଉଜ ସୁବାସ ଭାଇନାଙ୍କ ମୁହଁ ଦୁଃଖରେ ଫାଟି ପଡ଼ିଲା। ସେମାନେ ବୁଝିପାରିନଥିଲେ ଭଲ ପାଇ ସେମାନେ କ'ଣ ଭୁଲ କରିଛନ୍ତି। ଏ ଭିତରେ ଦୀର୍ଘ 20 ବର୍ଷ ବିତିଛି। ସୁନ୍ଦରୀ ଭାଉଜଙ୍କ ପ୍ରସଙ୍ଗରୁ ଅନେକ ଲୋକ ସଂସାର ଛାଡ଼ିଲେଣି। ଲୋକେ ସବୁ ଭୁଲିଲେଣି। କାଳିଆ ଭାଇନା କିଛି ରାସ୍ତା ନ ପାଇ ନିଜ ଚିଙ୍ଗୁଡ଼ି ଘାଇରେ କାମ କରୁଥିବା ଅନ୍ୟ ଜାତିର ଝିଅକୁ ବିନା ବିବାହରେ ଘରକୁ ଆଣିଦେଇଥିଲା। ସେ ଝିଅର ବାପା ଶୀତ ସହି ନ ପାରି ଘାଇରେ ମରିଗଲା। ପୁଣି ଲୋକେ ଏକାଠି ବସିଲେ, ପରଜାତି ଝିଅ ଆଣିଛେ ବୋଲି କାଳିଆ ଭାଇନାଙ୍କୁ ଏକଘରିଆ କଲେ। ଯେହେତୁ ଦୁନିଆ ବଦଳିଛି, ଉତୁପାତିଆ ଟାଉଟରମାନେ କାନୁନକୁ ଡରି କିଛି କହିପାରିଲେ ନାହିଁ। କାଳିଆ ଭାଇନାଙ୍କ ଦ୍ୱିତୀୟ ସ୍ତ୍ରୀରୁ 2ଟି ଝିଅ ଓ କଲେଜ ପଢ଼ିଲେଣି। ସୁନ୍ଦରୀ ଭାଉଜଙ୍କ ମାନିନୀ ପରେ ଝିଅଟିଏ ଓ କମ୍ ବୟସର ପୁଅଟିଏ। ତାପରେ ତାଙ୍କର ପ୍ରଥମ ଝିଅ ଆସି ତାଙ୍କ ପାଖରେ ରହିଲା। ସୁନ୍ଦରୀ ଭାଉଜ ଓ ସୁବାସ ଭାଇଙ୍କ ଅମାନିକ ବ୍ୟବହାର ଓ ନିଜର କରିବାର ଗୁଣ ସେମାନଙ୍କୁ ସମସ୍ତଙ୍କ ଭିତରେ ପ୍ରିୟପାତ କରିଥିଲା। ସେ ଗାଁରେ କେବଳ ଆମର ହିଁ ଗୋଟେ ଛାତଘର, ଟିଭି ଥିବାରୁ ଆମେ ଧନୀ ଓ ଶିକ୍ଷିତ ପରିବାରରେ ଗଣା ହୋଇଥିଲୁ।
ସୁନ୍ଦରୀ ଭାଉଜ ଆମ ଘରକୁ ଯିବା ଆସିବା ହୁଅନ୍ତି। ମୋ ସାନ ଭଉଣୀ ସୁନ୍ଦରୀ ଭାଉଜଙ୍କ ବଡ଼ ଝିଅ ମାନିନୀ ସହିତ ବଉଳ ବସିଥାଏ। ତେଣୁ ଆମ ଘରକୁ ଯିବା ଆସିବା ତାର ଲାଗୁଥାଏ। ବେଳେବେଳେ ଅନେକ ରାତି ସେ ଆମ ଘରେ ରହେ, କାମଦାମ କରେ, ଟିଭି ଦେଖି ଶୋଇଯାଏ। ମାନିନୀ ସୁନ୍ଦରୀ ଭାଉଜ ପରି ସୁନ୍ଦର, ମୋତେ ଦେଖିଲେ ସେ ଲାଜରେ ଲୁଚିଯାଏ। କଲେଜ ହେଉକୁ ଚାକିରି, ବାରମ୍ବାର ମୋ ଗାଁକୁ ଆସିବାର ମୁଖ୍ୟ କାରଣ ହେଲା ମାନିନୀ। ସମସ୍ତଙ୍କ ଅଜ୍ଞାନରେ ମାନିନୀ ଓ ମୋ ଭିତରେ ନୂଆ ନୂଆ ଅଙ୍କୁରିତ ହୋଇଥାଏ ଭଲ ପାଇବା। ଏବେ କିନ୍ତୁ ଆସି ଶୁଣିଲି କ'ଣ ନା ସୁନ୍ଦରୀ ଭାଉଜର ବାହାଘର। ଇଏ କି ପ୍ରକାରର ବାହାଘର? ସୁନ୍ଦରୀ ଭାଉଜଙ୍କୁ 50 ପାଖାପାଖି ହେବ। ସୁବାସ ଭାଇଙ୍କ ବୟସ ସୁନ୍ଦରୀ ଭାଉଜଙ୍କଠୁ 2 ବର୍ଷ କମ୍ ହୋଇଥିବ। ପୁଅ ଝିଅମାନେ ଆଉ କେତେ ଦିନ ପରେ ବାହା ହେବା ପାଇଁ ଯୋଗ୍ୟ ହେବେ। ମୋ ନିଜ ଭାଉଜ କହିଲେ କାଳିଆ ଭାଇନାର 10 ଦିନ ହେଲା ମରିବାର। କାଳିଆ ଭାଇନାଙ୍କ ବୟସ 60 ପ୍ରାୟ ହୋଇଥିବ। ଅତ୍ୟଧିକ ମଦ୍ୟପାନରେ ତାଙ୍କର ମୃତ୍ୟୁ ହେଲା। ସୁନ୍ଦରୀ ଭାଉଜଙ୍କୁ ଛାଡ଼ିବା ଦୁଃଖ ଯେମିତି ବଡ଼ ନଥିଲା, ତାଠୁ ଅଧିକ ମାନିନୀର ସୁନ୍ଦରୀ ଭାଉଜଙ୍କ ପାଖେ ରହିବା। କାରଣ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଅର୍ଥାତ୍ ମାନିନୀର ସାବତ ମା ତା ଉପରେ ଅତ୍ୟାଚାର କରୁଥିଲା। ତେଣୁ କାଳିଆ ଭାଇ ଅନ୍ତରରେ ନିଜ କଷ୍ଟ ପାଇଲେ ଓ ମାନିନୀକୁ ମନେ ପକାଇ ମଦ ପିଇଲେ। ଏମିତିକି ଗାଁ ଲୋକମାନେ କାନ କୁହାକୁହି ହେଲେ ଯେ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଜାଣି ଜାଣି କାଳିଆ ଭାଇନାଙ୍କୁ ମଦରେ ବୁଡ଼ାଇ ରଖୁଥିଲା। ତାଙ୍କ ଚିଙ୍ଗୁଡ଼ି ଘେରରେ କାମ କରୁଥିବା ଆଉ ଗୋଟେ ଟୋକା ସହ ଗୁପ୍ତ ସମ୍ପର୍କ ରଖିଥିଲା। ତେଣୁ ଏବେ କଥା ଉଠିଛି, ଯେହେତୁ କାଳିଆ ଭାଇନା ମରିଗଲା, ସୁନ୍ଦରୀ ଭାଉଜ ବିଧବା ହେଲେ। ବର୍ତ୍ତମାନ ସେ ସୁବାସ ଭାଇଙ୍କୁ ରୀତିନୀତିରେ ବାହା ହେଲେ ଯାଇ ସେମାନେ ସମାଜ ସାହି ସହ ମିଶି ଚଳିପାରିବେ। ପୁଣି ଲୋକ ଏକଥା ମଧ୍ୟ ଉଠାଇଲେ, ସୁନ୍ଦରୀକୁ ବାହା ହେବାଟା ଭଲ, ନଚେତ୍ ଯଦି ସେ ସୁବାସ ମରିବା ଆଗରୁ ମରିଯାଏ ତେବେ ତାକୁ ନିଆଁ ଲଗେଇବ କିଏ? ପ୍ରକୃତ ପତି କାଳିଆ ଭାଇନା ତ ମରିଗଲେଣି, ନଚେତ୍ ପୁଣି ନରକରେ ସେ ଜନ୍ମ ହେବ। ସେତେବେଳକୁ ସାନ ଭଉଣୀ ସହ ମାନିନୀ ଆସି ପହଞ୍ଚିଲା। ତା ମୁହଁଟା ଶୁଖି ଯାଇଥିଲା। ଯେତେ ହେଲେ ଜନ୍ମ କରିଥିବା ବାପା ତାର ମରିଗଲା। ମୁଁ କିଛି କରିପାରିନଥିଲି। ତଥାପି ପଚାରିଦେଲି, ମାନି, ତୁ ତ ପାଠପଢ଼ା ଆଧୁନିକ ସମାଜର ଝିଅଟେ, ତୁ କ'ଣ ଠିକ୍ ଭାବୁଛୁ? ଏ ବୟସରେ ତୋ ବୋଉ ସମାଜରେ ଫାଲତୁ ନୀତି ପାଇଁ ଆଉ ଥରେ ବାହା ହେଇ ଉପହାସର ପାତ୍ର ହେଉ? ଉତ୍ତରରେ ମାନିନୀ କେବଳ ଏତିକି କହିଲା, ତମେ ସିନା ବାହାରେ ପାଠ ପଢ଼ିଲ, ଦୁନିଆ ଦେଖିଲ, ରୀତିନୀତି ଦେଖି ଶିଖିଲ, ହେଲେ ଆମର ଏ ସମାଜରେ ଜନ୍ମ, ଏଇଠି ମରଣ। ଯଦି ବୋଉ ମୋର ବାହା ହେଇ ସମାଜରେ ନ ମିଶିଲା, ତେବେ ମୋ ସାନ ଭଉଣୀର ବର ଓ ସାନ ଭାଇକୁ କନ୍ୟା କେଉଁ ସମାଜ ଦେବ? ମୁଁ ଏ ପ୍ରଶ୍ନର ଉତ୍ତରରେ ତାକୁ କିଛି କହିପାରିଲି ନାହିଁ। କାରଣ ଯେତେ ପାଠଶାଠ ପଢ଼ି ଜ୍ଞାନୀ ହେଲେ ମଧ୍ୟ ସମାଜ ଆଗରେ ଆମେ ବନି ଯାଇଛୁ ଭୀରୁ। ସମାଜର ଅନେକ କୁସଂସ୍କାର, ପ୍ରଥା, ଅନ୍ଧବିଶ୍ୱାସ ଭାଙ୍ଗିବା ପାଇଁ ଅଣ୍ଟା ଭିଡ଼ି ପାରୁନୁ। କିନ୍ତୁ କାହିଁ ନିଜ ବାହାଘର କଥା ତ ମାନିନୀ କହିଲା ନାହିଁ। ଏବେ ସେ କଥା ମୁଁ ଭାବିବାରେ ଲାଗିଲି ଓ ତାକୁ ନେଇ ସଂସାର କରିପାରିବି କି ନାହିଁ କଳନା କରିବାରେ ଲାଗିଲି। ଗାଁ ଦେବୀ କୋଠା ଘରେ ମିଟିଂ ବସିଲା। ମୋ ସାଙ୍ଗ ରଞ୍ଜନ ଅଧିକାରୀ ଭାବେ ବସିଲା। କାରଣ ଅଧିକାରୀର ପୁଅ ଅଧିକାରୀ ହେବା ନୀତିରେ ତାକୁ ସମସ୍ତେ ଅଧିକାରୀ ମାନିବାକୁ ବାଧ୍ୟ, ସେ ମଦୁଆ ହେଉ କି ମୂର୍ଖ ହେଉ। ଅବଶ୍ୟ ପିଲାବେଳେ ପାଠ ଛାଡ଼ିଥିବା ମୋ ସାଙ୍ଗ ମଦୁଆ ନଥିଲା। ରଞ୍ଜନକୁ ଶତ୍ରୁତା କରୁଥିବା ଗାଁର କେତେ ଯୁବକଙ୍କ ବୃଦ୍ଧ ବାପାମାନେ ବସିଥିଲେ। ଆଖପାଖ ଗାଁର କିଛି ଭଦ୍ର ବ୍ୟକ୍ତିଙ୍କୁ ଡକାଯାଇଥିଲା। ଘର ପିଣ୍ଡା ଉପରେ ବୁଢ଼ୀ, ଭୁଆସୁଣୀ, ନୂଆ ବୋହୂମାନେ ଚାହିଁ ବସିଥିଲେ କ'ଣ ନ୍ୟାୟକୁ। ଏ ବୁଢ଼ାବୁଢ଼ୀ ବୟସର ବାହାଘର ସେମାନଙ୍କ ପାଇଁ ଥିଲା ଉତ୍ସୁକତାର ବିଷୟ। ସେକ୍ରେଟାରୀ ରାଧାମାଧବ ଓରଫ ରାଧୁଆ କହିଲେ, କାଳିଆ ନନା ମରିବାର 10 ଦିନ ଆଜି, କାଲି ହେବ 11 ଦିନ। ତେଣୁ ସୁବାସ ଭାଇ ସାହି ଭାଇ ପାଖରେ ଗୁହାରି କରିଛି ସମାଜରେ ମିଶେଇବା ପାଇଁ। ତେଣୁ ସାହିବାଲା ନ୍ୟାୟ କରନ୍ତୁ। ହୋ ଅଧିକାରୀ, ତମେ କ'ଣ କହୁଛ? ରଞ୍ଜନ ମୋତେ ଦେଖିଲା, ମୋଠୁ କିଛି ଉପାୟ ଚାହୁଁଥିଲା। ମୁଁ ତା କାନରେ ଫୁସ୍ ଫୁସ୍ କରି କହିଲି, ଗାଁ ଠାକୁରାଣୀ ଆଗରେ କାଚ ପିନ୍ଧି ବାହାଘର ସରୁ, ବଡ଼ ଜାକଜକମରେ ହେଲେ କାଳିଆ ଭାଇନାଙ୍କ ଆତ୍ମାକୁ ବାଧିବ, ଆଉ ଭୂତ ହୋଇ ତୋତେ ଗୋଡ଼େଇବ। ରଞ୍ଜନ ଏତିକି କହିଛି କି ନାହିଁ, କି ଗୋଟେ ଦରବୁଢ଼ା କହିଲା, ହଇରେ ପୁଅ, ଅଧିକାରୀ ହୋଇଛୁ ପରା, ହିତ ଜ୍ଞାନ କାଣ୍ଡ ଜ୍ଞାନ କିଛି ତୋ ପାଖରେ ନାହିଁ। ବାପା ଗୋସାଇଁରେ ନାଁ ତଳେ ପକାଉଛୁ। ହଇରେ, ତୁ କାଲିର ଭେଣ୍ଡା, ଏଠି ତୋ ବାପା ବୟସର ଲୋକମାନେ ବସିଛନ୍ତି, ତାଙ୍କୁ ଟିକେ ଆଗ ପଚାର। ଏଇ କଥାର ପାଳି ଧରି କିଛି ଲୋକ କହିଲେ, ଠିକ୍ କଥା, ଘୋର କଳିକାଳ ପରା,
ଆଜିକାଲି ପିଲା ପାଠ ଦୁଇପଦ ପଢ଼ିଦେଇ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ରଞ୍ଜନ ହେଲା ଚୁପ୍। ମୁଁ ତାକୁ ଆଖିରେ ଠାରିଲି। ରଞ୍ଜନ କହିଲା, ଠିକ୍ ଅଛି, ଆମର ସେକ୍ରେଟାରୀ ରାଧୁଆଙ୍କ ବାପା ମାନେ ମଉସା ଏଠି ବସିଛନ୍ତି। ବାପାଙ୍କ ସହ ଅନେକ ମାମଲତ କରିଛନ୍ତି, ସେ କୁହନ୍ତୁ। ରାଧୁଆ ବାପା ତାଙ୍କ ପାକୁଆ ପାଟିରେ ପାନ ଢୋକ ଧରି କହିଲେ, ଠିକ୍ ଅଛି, ତମେମାନେ ଯଦି ପଚାରିଲଣି ତେବେ ଶୁଣ। ପାରିକୁଦ ଅଞ୍ଚଳରେ 40 ବର୍ଷ ତଳେ ଏପରି ଏକ ଘଟଣା ହୋଇଥିଲା। ଦିଅର ଭାଉଜକୁ ନେଇ ଯିବାର କିଛି ମାସ ପରେ ଭାଇ ମରିଗଲା। ତେଣୁ ବଡ଼ ଭାଇର 13 ଦିନରେ ସାନ ଭାଇ ଭାଉଜକୁ ଗ୍ରହଣ କଲା। ରଞ୍ଜନ କହିଲା, ତେବେ ଅସୁବିଧା କ'ଣ? ସୁବାସ ଭାଇ କାଳିଆ ଭାଇନାଙ୍କ ବରପାତ୍ର ପରଦିନ ସୁନ୍ଦରୀ ଭାଉଜଙ୍କୁ କାଚ ପିନ୍ଧିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ମନ୍ଦିରରେ ଏ କାମ ସମ୍ପନ୍ନ ହେବ। ଏତିକି କଥା ଶୁଣି ଆଉ ଜଣେ ବୃଦ୍ଧ ଯାର ପୁଅ ସେକ୍ରେଟାରୀ ହୋଇ ପାରିଲା ନାହିଁ, ବଡ଼ ପାଟିରେ କହିଲେ, ହୋ ମଉସା, ବୋଧେ ଅସଲ କଥାଟା ତମେ ଭୁଲି ଯାଇଛ। ମୁଁ ପରା ତମ ସାଙ୍ଗେ ଥିଲି। ଏମିତି କେମିତି ମନ୍ଦିରରେ ବାହାଘର ହେଇଯିବ? ସବୁ ଅନର୍ଥ ହେଇଯିବ। ଆଉ ଜଣେ କିଏ ପଚାରିଲା, ତେବେ ତୁମେ କହୁନ କେମିତି ବାହାଘର ହେବ? ଯେଉଁ ଘରେ ସେମାନେ ରହିଛନ୍ତି ସେହି ଘର କାନ୍ଥରେ ଗୋଟେ ହାତ ଗଳିଲା ଭଳି କଣା ହେବ। ବୋହୂ ପିଲା ସୁନ୍ଦରୀ ସେ କଣାରେ ହାତ ପୁରାଇ ଆରପଟେ ବାହାର କରିବ। ସେପଟେ ଗାଁ ମାଇପ ପୁରୁଣା କାଚ ଭାଙ୍ଗିବେ। ପୁଣି ବରମାନେ ସୁବାସ ସେ ହାତରେ ନୂଆ କାଚ ପିନ୍ଧାଇବ। କିଏ କାହାର ମୁହଁ ଦେଖିବେ ନାହିଁ। ତେବେ ଯାଇ ବିବାହ ଜାତିନୀତି ଅନୁସାରେ ହେବ। ଏକଥା ଶୁଣି ପାଖରେ ଠିଆ ହୋଇଥିବା 10-12 ଜଣ ନୂଆ ନୂଆ ଭେଣ୍ଡା ହେବାକୁ ଯାଉଥିବା 14-15 ବର୍ଷର ପିଲା ତାଳି ମାରି ଆନନ୍ଦରେ ହୁଇସିଲି ମାରିଲେ। ମୋ ମୁଣ୍ଡଟା ବୁଲାଇଗଲା ଯେମିତି। ରଞ୍ଜନ ମୋ ଆଡ଼େ, ମୁଁ ତା ଆଡ଼େ ଚାହିଁଲି। ମୁଁ ନିଜକୁ ସମ୍ଭାଳି ନ ପାରି, କକା, ତମେ ଯାହା କହିଲ 40 ବର୍ଷର କଥା। ଏବେ ସମାଜ ଯୁଗ ବଦଳିଲାଣି। ସୁନ୍ଦରୀ ଭାଉଜଙ୍କ ତ 5 ପ୍ରାଣୀରେ ଖଣ୍ଡେ ପୁରୁଣା ଚାଳିଆ ଘର। ଯଦି କଣା କରିଦେବ କାନ୍ଥ ଭୁଷୁଡ଼ି ପାରେ। ପୁଣି ଯଦି କାଚ ଲଗା ହାତଟା ଅଟକିଯାଏ ତେବେ ଅଧିକ ବିପତ୍ତି ହେବ। ଯେହେତୁ ମୁଁ ପାଠପଢ଼ା ପିଲାଟେ, ଏକଥା କହିଲେ ସମସ୍ତେ ଟିକେ ନୀରବି ଗଲେ। କିନ୍ତୁ ମୋଠୁ ବୟସରେ ବଡ଼ ଓ ସେକ୍ରେଟାରୀ ହୋଇ ପାରିନଥିବା ଯୁବକ ନିଜ ବାପାକୁ ସମଥର ମିଳୁ ନ ପାରିବାରୁ ଦେଖି ଚିତ୍କାର କଲା, କ'ଣ ହୋ, ପାଠଶାଠ ପଢ଼ିଛ ବୋଲି ପୂର୍ବପୁରୁଷଙ୍କ ନୀତିଟାକୁ ତୁମେ ଭାଙ୍ଗିଦେବ ନା କ'ଣ? ଦେଖିବା କେମିତି ଭାଙ୍ଗିଦେବ। ଏ ବାହାଘର ହେଇପାରିବନି। ତାର କେତେ ଚେଲା ମାନେ ପାଟିତୁଣ୍ଡ କଲେ। ଏ ସମୟରେ ଝିଆରୀ ଆସି ଡାକିଲା, ଦାଦା, ବାବା ଡାକୁଛନ୍ତି। ମୁଁ ବୁଝି ସାରିଥିଲି ଯେ ବଡ଼ ଭାଇନା ମୋ ଦ୍ୱାରା ସୃଷ୍ଟି ହୋଇଥିବା ଝଡ଼ର ଖବର ପାଇସାରିଲେଣି। ତେଣୁ ସେ ମୋତେ ଡାକିଦେଲେ। ମୁଁ ସେ ସ୍ଥାନ ଛାଡ଼ି ଚାଲି ଆସିଲି। 2 ଦିନ ପରେ ଭୋଜି ପାଇଁ ଡକା ହେଲା। ଭୋଜି ଖାଇବାକୁ ଗଲି। କିନ୍ତୁ କିଛି ନ କରିପାରି ଗ୍ଲାନିରେ ମୁଁ ଭିତରେ ଭିତରେ ମରୁଥାଏ। ଖାଇଲା ପରେ ସୁନ୍ଦରୀ ଭାଉଜ ଝାଟିମାଟିର ଘର ଭିତରେ ପଶିଲି। ଭିତରେ ସୁନ୍ଦରୀ ଭାଉଜ ନୂଆ ଲୁଗା, ନାଲି ଚୁଡ଼ି, ନାଲି ସିନ୍ଦୁରରେ ଦେବୀ ପରି ଦେଖାଯାଉଥାନ୍ତି। ମୋତେ ଦେଖି ଭାଉଜ କହିଲେ, ଆସ ରବି, ବସ। ତମ ସୁବାସ ଭାଇନାଙ୍କୁ ଟିକେ ଖୋଜି ଆଣ। ଏ କଣାକୁ ଏବେ ହିଁ ବନ୍ଦ ନ କଲେ ବାରିଆଡ଼ୁ ସାପ ପଶିବ। ସୁନ୍ଦରୀ ଭାଉଜଙ୍କୁ ଦେଖି ତାଙ୍କ ପ୍ରତି ଦୟା ଆସିଲା। ତା ବଦଳେ ନିଷ୍ଠୁର ଗାଁ ଲୋକମାନଙ୍କ ପ୍ରତି ଘୃଣା। ମୁଁ ପଚାରିଲି, ଭାଉଜ, ବାହାଘର କେମିତି ଲାଗିଲା? ଭାଉଜ ହସି ହସି ଉତ୍ତର ଦେଲେ, ବାହାଘର ତ ଭଲ ଲାଗିଲା। ଏଥିରୁ ଗୋଟିଏ କଥା ସୁନିଶ୍ଚିତ ହେଲା ଯେ ତମ ସୁବାସ ଭାଇ ମୋ ପାଇଁ ହିଁ ଜନ୍ମ ହେଇଥିଲେ। ମୁଁ ଏବେ ଶାନ୍ତିରେ ମରିପାରିବି। କିନ୍ତୁ ହସ ଲାଗୁଛି ଏ ରଇଜଳା, ମଦୁଆ ଓ ବେଧୁଆ ଗାଁ ଟାଉଟରମାନଙ୍କ ଯୁକ୍ତି ଶୁଣି। ଯେବେଠୁ ତମ କାଳିଆ ଭାଇନାଙ୍କୁ ଛାଡ଼ିଛି ସେବେଠୁ ଆଜି ଯାଏ ତମ ସୁବାସ ଭାଇ ଦେଉଥିବା କାଚ ପିନ୍ଧୁଛି। ସେଇ କାଚଟିକୁ ଭାଙ୍ଗି ଦେଇ ଏ ମୂର୍ଖମାନେ ଭାବୁଛନ୍ତି ମରିବା ଲୋକର କାଚ ଭାଙ୍ଗିଲେ ବୋଲି। ଏ ଗାଁ ସାହି ଭାଇଙ୍କ ସହ 20 ବର୍ଷ ହେଲା ସମସ୍ତଙ୍କ ହୃଦୟରେ ଆମେ ହୃଦୟ ମିଶେଇଛୁ। ଏବେ ବାହା କରିଦେଇ ଏମାନେ ଭାବୁଛନ୍ତି ସମାଜରେ ଆମକୁ ମିଶେଇଲେ। ହୃଦୟରେ ସମ୍ପର୍କଠୁ କ'ଣ ସମାଜ କେବେ ବଡ଼ ହେଇ ପାରିଲାଣି? ତମ ଭାଇ ସହ ସଂସାର କରି ମୁଁ ଯେଉଁ ଆନନ୍ଦ ପାଇଛି ସେ ଖୁସି ପାଇଁ ବାରମ୍ବାର ଲୁଚି ଘର ଛାଡ଼ି ପାରିବି। ସେ କଥାର ମର୍ମ ଏମାନେ କ'ଣ ବୁଝିବେ? ମିଛ ପରମ୍ପରାରେ ବଞ୍ଚୁଥିବା ମଣିଷ ଭଲ ପାଇବାର ସମ୍ପର୍କକୁ ନା କେବେ ବୁଝିଛନ୍ତି ନା କେବେ ବୁଝିବେ। ଏତିକି ବେଳେ ବାହାରୁ ସୁବାସ ଭାଇ ଡାକିଲେ, ମାନି ବୋଉ, ଘର ବାହାରକୁ ଟିକେ ଆସ। ସେ କଣାକୁ ମାଟି ଗୋବରରେ ବନ୍ଦ କରିଦେବ ମାନି। ସୁନ୍ଦରୀ ଭାଉଜ ଘରୁ ବାହାରିଗଲେ। କହିଲେ, ରବି, ଟିକେ ଏପଟେ ଥାଇ କଣା ବନ୍ଦ କରିବାକୁ ମାନିକୁ ସାହାଯ୍ୟ କରିଦିଅ।
ମୁଁ ଏକ ଅପୂର୍ବ ଆନନ୍ଦରେ କୁରୁଳି ଉଠିଲି। ଯୌବନର ଶିହରଣଟିଏ ଖେଳିଗଲା ଦେହରେ। ସେପଟୁ ଶବ୍ଦ ଆସିଲା, ରବି ଭାଇ ଟିକେ ଦେଖିଲ ଏତିକି ମାଟି ହେବ କି ନା। ମୁଁ ଆଣ୍ଠେଇ କଣା ସାହାଯ୍ୟରେ ଦେଖିଲି କାନ୍ଥ ସେପଟକୁ। ମୋ ସାମ୍ନାରେ ମାନିନୀର ଚନ୍ଦ୍ର ଉଦିଆ ଗୋଲ ମୁହଁଟା ଓ ତା ଢଳ ଢଳ ଆଖି। ମୋ ପଟେ ଥିବା ମାଟି ତେଲ ଦୀପର ଆଲୁଅରେ ତା ମୁହଁ ଦେଖାଯାଉଥିଲା ଦେବୀ ପରି। ଠିକ୍ ସଦ୍ୟ ବିବାହିତ ସୁନ୍ଦରୀ ଭାଉଜ ପରି। ଭାବୁଥିଲି କେବେ ମୁଁ ମାନିନୀକୁ ଏ ଗାଁରୁ ଚୋରେଇ ନେବି, ଠିକ୍ 20 ବର୍ଷ ତଳର ସୁନ୍ଦରୀ ଭାଉଜର ସୁବାସ ଭାଇଙ୍କ ଭଲ ପାଇବା ପରି। ଦର୍ଶକ ବନ୍ଧୁମାନେ, ନୂଆ ଧରଣର ଓଡ଼ିଆ କାହାଣୀଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି। ଜୟ ଜଗନ୍ନାଥ।